ଜୟ ଜଗନ୍ନାଥ। ଆପଣ ଘରେ ରେଗୁଲାର ହନୁମାନ ଚାଳିଶା ପାଠ କରୁଛନ୍ତି, କିନ୍ତୁ ତାର ରେଜଲ୍ଟ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ତାହେଲେ ଏହି ଉପାୟ ନିଶ୍ଚିନ୍ତ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କ ଘର ଉପରେ ରେଜଲ୍ଟ ପାଇବେ, ଆଉ ଆପଣ ଯାହା ବି ମାନସିକ ରଖିବେ ନିଶ୍ଚିନ୍ତ ଆପଣଙ୍କ ପୂରଣ ହବ। ଆପଣ କଣ କରିବେ ନା, ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଗୋଟେ ଢାଳରେ ପୁରା ଫୁଲ ପାଣି ନିଅନ୍ତୁ, ଆପଣଙ୍କ ସାମ୍ନାରେ ରଖିକିରି ହନୁମାନ ଚାଳିଶା ପାଠ କରନ୍ତୁ। ଢାଳେ ପାଣି ରଖିପାରିବେ ନିଶ୍ଚୟ, ନହେଲେ ଆପଣ ଗୋଟେ ଗ୍ଲାସ ପାଣି ବି ରଖିପାରିବେ। କାହିଁକିନା ଆପଣ ପାଠ କରିବା ସମୟରେ, ମନ୍ତ୍ର ପାଠ କରିବା ସମୟରେ ଯୋଉ ପଜିଟିଭ ଏନର୍ଜି ଆପଣଙ୍କ ଚାରିପଟେ ଯୋଉ ବୁଲିଥାଏ, ସେଇଟା ହଉଛି ସାଥି ସାଥି ପାଣି ଭିତରକୁ ଯାଇଥାଏ, ଆଉ ସେ ପାଣିର ହଉଛି ପ୍ରଭାବ ବହୁତ ପଡିଥାଏ। ଆଉ ଆପଣ ନିଶ୍ଚିନ୍ତ ଏହି କାମ କରନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରିସାରିବା ପରେ ସେ ପାଣିକୁ ଆପଣ ନିଜେ ପିଇକରି ଘରର ସମସ୍ତ ସଦସ୍ୟକୁ ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଯାହା ବି ନେଗେଟିଭ ଏନର୍ଜି ଥିବ ସବୁ ଦୂରେଇ ହେଇଯିବ। ଯାହା ବି ଘର ପ୍ରୋବ୍ଲେମ ଥିବ ଆସ୍ତେ ଆସ୍ତେ ସବୁବେଳେ ଦୂରେଇ ହେଇଯିବ। ଏଇଟା ଛୋଟିଆ କାମ କହୁଛି।